ମହାଭାରତଟା କଣ ଅଶୁଦ୍ଧ ହେଇଗଲା ନା ରାମାୟଣଟା ଅଧାରେ ରହିଗଲା? ହଁ ଆଜି ପରା ଆମର ରଥର ରାତି ରଜନୀ ଗନ୍ଧାରେ ସଜ ପଡ଼ିଛି ଅତର ଚନ୍ଦନରେ ଘର ସାରା ମହମହି ଆସୁଛି ଆଉ ତମ ହାତରେ କଙ୍କଣ ପାଦରେ ଅଳତା ମଥାରେ ସିନ୍ଦୁର ସତେ ଯେମିତି ଲାଗୁଛ ଗୋଟେ ଲାଲ ଟୁକୁ ସାଧବ। ତମେ ଛିଡ଼ା ହୁଅ। এইটা নিও আমার দুইজন পাই দুই প্যাক বনেই দিও এই আমার বাসন রাতিটা আহুরি মজাদার Oh,
Hare